ଏହା ଅପିଲ କରିବି କି ପ୍ରତ୍ୟେକ ପରିବାରରେ ପ୍ଲାଷ୍ଟିକ ପାଇଁ ଅଳିଆ ଖାତଟେ ରଖନ୍ତୁ, ଏବଂ ଆଉ ଗୋଟେ ଅଳିଆ ଖାତ ମଧ୍ୟ ରଖିଲେ ହେବ, ଯେଉଁ ଓଦା ଅଳିଆ ଆମେ ଯାହାକୁ କହୁଥିଲେ ତାକୁ ମଧ୍ୟ ଆମେ ଜୈବିକ ଖତ କରିପାରିବା, ଏବଂ ଆମ ପ୍ଲାଷ୍ଟିକକୁ ଆମେ ଯେମିତି ମ୍ୟୁନିସିପାଲିଟିକୁ ବି ଦେଇପାରିବା, ମ୍ୟୁନିସିପାଲିଟି ପାଖରେ ପହଞ୍ଚିପାରିବ, କିମ୍ବା ଯେଉଁ କବାଡ଼ିଆ ଭାଇମାନେ ଅଛନ୍ତି ସେମାନଙ୍କୁ ଆମେ ଦେଇପାରିବା, ଏବଂ ପ୍ଲାଷ୍ଟିକର ଅଧିକରୁ ଅଧିକ ପୁନଃ ବ୍ୟବହାର କରିବା, ଏବଂ ଯେତେ ପାରିବା ପ୍ଲାଷ୍ଟିକର କମ୍ ବ୍ୟବହାର କରିବା। ଏ ଯେଉଁ ପ୍ଲାଷ୍ଟିକର ବ୍ୟବହାର ଦ୍ୱାରା କିଭଳି ଭାବେ କୁପରିମାଣ ଭୋଗିବାକୁ ପଡ଼ୁଛି ସାଧାରଣ ଜନତାମାନେ, ଏବଂ ବିଶେଷ କରି ଅନେକ ରୋଗ ବ୍ୟାଧି ମଧ୍ୟ ଏହାଦ୍ୱାରା ଶିକାର ହେଉଛନ୍ତି, ଏବଂ ଆମେ ମଧ୍ୟ ଏ ବାଲିଯାତ୍ରା ଯେତେବେଳେ ବୁଲୁଥିଲୁ, ଜଣେ ଆମେ ମଧ୍ୟ ସଚେତନତା ନାଗରିକ ହିସାବରେ ଆମେ ମଧ୍ୟ ଜଣଙ୍କୁ ପାଇଥିଲୁ, ଯିଏକି ଖାଲି ବାଲିଯାତ୍ରାରେ ସଚେତନତା କରୁଛନ୍ତି ତା ନୁହେଁ, ବିଶ୍ୱକର୍ମା ପୂଜାରେ ମଧ୍ୟ ସଚେତନତା କରୁଛନ୍ତି। ଗୋଟିଏ ନାରା ହେଉଛି, ଆମେ ପ୍ଲାଷ୍ଟିକକୁ କିଭଳି ଭାବେ ବ୍ୟବହାର କରିବାନି, ଏବଂ ଏ ପ୍ଲାଷ୍ଟିକ ବ୍ୟବହାର ଦ୍ୱାରା କ'ଣ ସବୁ ଅପକାର ହୁଏ ତା ଉପରେ ମଧ୍ୟ ସେ ଲୋକମାନଙ୍କୁ ସଚେତନ କରୁଛନ୍ତି। ଏବଂ ଆମ ସହିତ ଅଛନ୍ତି ବାପି ଗୋଛାୟତ। ପ୍ରଥମ ତ ଅର୍ଗସ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ମୁଁ ଯେଉଁ କଥା କହିଲି ଯେ ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ସମସ୍ତେ ସଚେତନ କରୁଛନ୍ତି ଯେ ପ୍ଲାଷ୍ଟିକକୁ ଆମେ ବ୍ୟବହାର କରିବାନି, ଏବଂ ଏହାର ବ୍ୟବହାର ଦ୍ୱାରା କିଭଳି ଭାବେ ପରିବେଶ ଉପରେ କୁପ୍ରଭାବ ପଡ଼ୁଛି, ଇଏ ଯେଉଁ ସଚେତନତାର ବାର୍ତ୍ତା ଆପଣ କେବେଠାରୁ ଆରମ୍ଭ କଲେଣି? ପ୍ରଥମେ ତ ଅର୍ଗସ ନ୍ୟୁଜ୍କୁ ମୁଁ ନମସ୍କାର ଜଣାଇବି। ଆଜିକୁ 5 ବର୍ଷ ହେବ ସାମାଜିକ ଅନୁଷ୍ଠାନ କେନ୍ଦ୍ରାପଡ଼ାର ତୁଳସୀ କ୍ଷେତ୍ର ଚାରିଟେବୁଲ ଟ୍ରଷ୍ଟ ମାଧ୍ୟମରେ ବିଭିନ୍ନ ଅସହାୟ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରେ, ଏବଂ ପାରାଦୀପରେ ମୋର ହେଉଛି ଜୀବିକା। ପାରାଦୀପ ମହାବିଦ୍ୟାଳୟର ମୁଁ ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ। ଆଜିକୁ 3 ବର୍ଷ ହେବ ପାରାଦୀପ ସମୁଦ୍ର ବେଳାଭୂମିକୁ ପ୍ରତିଦିନ ଆସି ମୁଁ ସଫେଇ କରେ, ଏବଂ ଯେଉଁ ପର୍ଯ୍ୟଟକମାନେ ଆସନ୍ତି ପ୍ରତ୍ୟେକ ଶନିବାର ରବିବାର ସେମାନଙ୍କୁ ମଧ୍ୟ ମୁଁ ସଚେତନ କରାଏ କି କିଭଳି ଭାବେ ଆମେ ପରିବେଶକୁ ସୁରକ୍ଷା ଦେଇପାରିବା, ଏବଂ କେମିତି ଆମେ ଅଭ୍ୟାସଗତ ଭାବେ ଆମେ ଡଷ୍ଟବିନ୍ର ବ୍ୟବହାର କରିବା, ଏବଂ କେମିତି ଆମେ ଏକ ସ୍ୱଚ୍ଛ ସାଗର ସୁରକ୍ଷିତ ସାଗର ପାଇଁ ଆମେ ସମସ୍ତେ ସଚେତନ ହେବା। କାରଣ ପ୍ଲାଷ୍ଟିକ ବ୍ୟବହାର ଆମ ପାଇଁ ଗୋଟେ ଅପରିହାର୍ଯ୍ୟ ହୋଇପଡ଼ିଛି, ଯେମିତିକି ସକାଳର ଦାନ୍ତ ଘଷା ବ୍ରସ୍ ଠାରୁ ମେଡ଼ିସିନ ଉପକରଣ ଆଦି ସବୁ ଜିନିଷ ଗୁଡ଼ିଏ ପ୍ଲାଷ୍ଟିକ, କିନ୍ତୁ ପ୍ଲାଷ୍ଟିକ ପ୍ରଦୂଷଣ ହେବା ଦ୍ୱାରା ଆମର ପରିବେଶ ପ୍ରଦୂଷିତ ହେଉଛି, ମୃତ୍ତିକା ପ୍ରଦୂଷଣ ହେଉଛି, ଏବଂ ଗୃହପାଳିତ ପଶୁ ଯେଉଁ ରହିଛନ୍ତି ଏବଂ ଜଳଜ ଜୀବମାନେ ଯେଉଁ ଅଛନ୍ତି ସେମାନେ ମଧ୍ୟ ବହୁତ ପ୍ରଭାବିତ ହେଉଛନ୍ତି। ପୁରାପୁରି କହିବାକୁ ଗଲେ ଜୀବଜଗତ ପାଇଁ ବହୁତ ପ୍ରଭାବ ଘଟୁଛି। ତେଣୁ ଆପଣ କେବଳ ଏ ପ୍ଲାଷ୍ଟିକ ଉପରେ ସଚେତନତା କରୁଛନ୍ତି ନା ଆଉ ସବୁ କ'ଣ କରୁଛନ୍ତି? ନାଇଁ, ବିଗତ ଦିନମାନଙ୍କରେ ବିଶ୍ୱକର୍ମାରେ ମଧ୍ୟ ଅଧିକରୁ ଅଧିକ ବ୍ୟାପକ ପରିମାଣରେ ବୃକ୍ଷରୋପଣ କରିବା ପାଇଁ ମଧ୍ୟ ମୁଁ ସଚେତନ କରୁଛି। କାରଣ ଆଜି ଯେଉଁଭଳି ଭାବେ କ୍ଲାଇମେଟ୍ ଚେଞ୍ଜ ହେଲାଣି, ଗ୍ଲୋବାଲ ୱାର୍ମିଂ ହେଲାଣି, ଏବଂ ପ୍ଲାଷ୍ଟିକ ପଲ୍ୟୁସନ୍ଠୁ ଆରମ୍ଭ କରି ଆମର ଯେଉଁ ୱାଟର ପଲ୍ୟୁସନ୍ ଏବଂ ଏୟାର ପଲ୍ୟୁସନ୍ ହେଲାଣି, ତେଣୁ ଭବିଷ୍ୟତ ପିଢ଼ିଙ୍କୁ ଆମେ କେମିତି ଏକ ପ୍ରଦୂଷଣ ମୁକ୍ତ ପୃଥିବୀ ଯୋଗାଇ ଦେବା, ସେଥିପାଇଁ ଆମେ ସମସ୍ତେ ସଚେତନ ହେବା ଦରକାର। ଆମର ସରକାର ହୁଅନ୍ତୁ ଏବଂ ସଭ୍ୟ ସମାଜ ଏବଂ ବ୍ୟବସାୟ ଶିଳ୍ପ ଶିକ୍ଷାବିତ୍ ଏବଂ ବୁଦ୍ଧିଜୀବୀ ଆମେ ସମସ୍ତେ ସଚେତନ ହେଲେ ଆମେ ପରିବେଶକୁ ସୁରକ୍ଷା ଦେବା ସହିତ ଆମ ଭାରତକୁ ମଧ୍ୟ ସ୍ୱଚ୍ଛ ରଖିପାରିବା, ଏବଂ ଫ୍ୟୁଚର ଜେନେରେସନ୍ ପାଇଁ ଏକ ପ୍ରଦୂଷଣ ମୁକ୍ତ ପୃଥିବୀ ଯୋଗାଇ ଦେବା। ଆପଣ ଶେଷରେ ଯେଉଁ ଯୁବ ସମାଜ ହୁଅନ୍ତୁ ବରିଷ୍ଠ ନାଗରିକମାନେ ହୁଅନ୍ତୁ, ତାଙ୍କୁ ଶେଷରେ କ'ଣ ଅପିଲ କରିବେ? ମୁଁ ଏହା ଅପିଲ କରିବି କି ପ୍ରତ୍ୟେକ ପରିବାରରେ ପ୍ଲାଷ୍ଟିକ ପାଇଁ ଅଳିଆ ଖାତଟେ ରଖନ୍ତୁ, ଏବଂ ଆଉ ଗୋଟେ ଅଳିଆ ଖାତ ମଧ୍ୟ ରଖିଲେ ହେବ, ଯେଉଁ ଓଦା ଅଳିଆ ଆମେ ଯାହାକୁ କହୁଥିଲେ ତାକୁ ମଧ୍ୟ ଆମେ ଜୈବିକ ଖତ କରିପାରିବା, ଏବଂ ଆମ ପ୍ଲାଷ୍ଟିକକୁ ଆମେ ଯେମିତି ମ୍ୟୁନିସିପାଲିଟିକୁ ବି ଦେଇପାରିବା, ମ୍ୟୁନିସିପାଲିଟି ପାଖରେ ପହଞ୍ଚିପାରିବ, କିମ୍ବା ଯେଉଁ କବାଡ଼ିଆ ଭାଇମାନେ ଅଛନ୍ତି ସେମାନଙ୍କୁ ଆମେ ଦେଇପାରିବା, ଏବଂ ପ୍ଲାଷ୍ଟିକର ଅଧିକରୁ ଅଧିକ ପୁନଃ ବ୍ୟବହାର କରିବା, ଏବଂ ଯେତେ ପାରିବା ପ୍ଲାଷ୍ଟିକର କମ୍ ବ୍ୟବହାର କରିବା। ଏବଂ ଆପଣ ଦେଖୁଥିଲେ ଆମେ ବାଲିଯାତ୍ରାରେ ଯେ ବାପି ଗୋଛାୟତ ଏବଂ ସେ ବୃତ୍ତିରେ ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ ହେଲେ ମଧ୍ୟ କେଉଁଠି ନା କେଉଁଠି ଏ ଗଛ ଲଗାଇବା ଠାରୁ ଆରମ୍ଭ କରି ପ୍ଲାଷ୍ଟିକର ସଚେତନତା କରୁଛନ୍ତି, ଏବଂ ଗୋଟିଏ କଥା କହୁଛନ୍ତି, ଆମେ ଯେତେ ପାରିବା ପ୍ଲାଷ୍ଟିକକୁ ଦୂରେଇ ଦେବା, ଏବଂ ଅନ୍ୟପଟେ ଯେଭଳି ଭାବେ ସରକାର ବର୍ତ୍ତମାନ ଦେଖୁଥିବେ ଗଛ ଉପରେ ଅଧିକା ଫୋକସ୍ କରୁଛନ୍ତି, ସେ ତାଳ ଗଛ ହେଉ ବା ଯେତେ ସବୁ ଗଛ ହେଉ ତା ଉପରେ ଫୋକସ୍ କରୁଛନ୍ତି, ଏବଂ ସେ ବିଶେଷ କରି ପ୍ଲାଷ୍ଟିକ ଏବଂ ଏ ଗଛ ଦୁଇଟି ଜିନିଷ କିଭଳି ଭାବେ ପ୍ଲାଷ୍ଟିକକୁ ଗୋଟେ ପଟେ ଦୂରେଇ ଦେବା କଥା, ଏବଂ ଗଛ ଉପରେ କିଭଳି ଭାବେ ଫୋକସ୍ କରିବା କଥା, କାରଣ ଗଛ ବଞ୍ଚିଲେ ମଣିଷ ସମାଜ ବଞ୍ଚିବ, ଏବଂ ଆ ଉପରେ ସେ ଗୋଟେ ସଚେତନତାର ବାର୍ତ୍ତା ଦେଉଛନ୍ତି, ଏବଂ ଏଠି ଲୋକମାନଙ୍କୁ ମଧ୍ୟ ସଚେତନତା କରୁଛନ୍ତି। ପାରାଦୀପରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଶ୍ୱଜିତଙ୍କ ସହ ଦୀପ୍ତିମୟ ବିଶ୍ୱରଞ୍ଜନ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।